ଗୋଷ୍ଠୀର ମହିଳାମାନଙ୍କ ଜମା ଟଙ୍କା ନେଇ ଫେରାର ହେଲେ ସ୍ୱୟଂସହାୟିକା ଗୋଷ୍ଠୀ ସଭାପତି ପାଟକୁରା ଥାନାରେ ଅଭିଯୋଗ ହୋଇଛି। ପାଟକୁରା ଥାନା ମଦନା ଗ୍ରାମର ମା ମଙ୍ଗଳା ସ୍ୱୟଂସହାୟିକା ଗୋଷ୍ଠୀର ସଭାପତି ଲତା ବେଉରା ଗ୍ରୁପ୍ର ଅନ୍ୟ ସଦସ୍ୟଙ୍କ ଜମା ରାଶିକୁ ନେଇ ଫେରାର ହୋଇଯାଇଥିଲେ। ପୂର୍ବରୁ ଗ୍ରୁପ୍ ନାଁରେ ବ୍ୟାଙ୍କରୁ ଲୋନ୍ ଉଠାଇଥିଲେ ଲତା। ବ୍ୟାଙ୍କ ଲୋନ୍ ମଧ୍ୟ ଶୁଝିବାକୁ ଅମଙ୍ଗ ଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ୍ କରିବାରୁ ବ୍ୟାଙ୍କ ଲୋନ୍ ଶୁଝିଦେଇଥିଲେ, କିନ୍ତୁ ଗୋଷ୍ଠୀ ମହିଳାମାନେ ଆଦାୟ କରୁଥିବା ମାସିକ ଜମାରାଶି 27,000 ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ ନ କରି କାହାକୁ କିଛି ନ ଜଣାଇ ନିଜେ ନେଇଯାଇଥିଲେ। ହିସାବ ଭୁଲ ହେବାରୁ ଗୋଷ୍ଠୀର ଅନ୍ୟ ମହିଳାମାନେ ଏସବୁ ଜାଣିପାରିଲେ। ଲତାଙ୍କୁ ହିସାବ ମାଗିବାରୁ ମା ମଙ୍ଗଳା ଏସ୍ଏଚ୍ଜି ଗୋଷ୍ଠୀ ମହିଳାଙ୍କ ସହ ବଚସା କରିବା ସହ ଆଉ ଜଣେ ଗୋଷ୍ଠୀ ସଦସ୍ୟଙ୍କ ସ୍ୱାମୀଙ୍କ ନାଁରେ ଲତା ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ପରେ ମା ମଙ୍ଗଳା ଏସ୍ଏଚ୍ଜି ଗୋଷ୍ଠୀର ସମସ୍ତ ମହିଳା ମିଶି ପାଟକୁରା ଥାନାରେ ଲତା ବେଉରାଙ୍କ ନାମରେ ଅଭିଯୋଗ କରିଛନ୍ତି। ଘଟଣାକୁ ଗୁରୁତ୍ୱର ସହ ନେଇ ପାଟକୁରା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଡଲିନା ଲେଙ୍କା ମା ମଙ୍ଗଳା ଗୋଷ୍ଠୀ, ଆଉ ଆମେ 100-100 ଆଦାୟ କରିଥିଲୁ। ସିଏ ଆମର ପଇସା ନେଇ ଖାଇଲା, ଆମେ କହିଲା ଗାଳି ଲତା ବେଉରା ଆମକୁ ସଦାହଦି କଲା। ଆମେ ଥାନାକୁ 4 ଯାଇ ଦୌଡ଼ି ଦୌଡ଼ି, ଥାନାବାଲା ବି କିଛି ଶୁଣୁନାହାନ୍ତି। ଆଜି ଯାଇଥିଲୁ ଥାନାରେ କେସ୍ ଦେଇ, ଥାନାବାଲା କହିଛନ୍ତି ବୁଝିବେ ବୋଲି ଆଜି ଆମ ଘରକୁ ଆସିଥିଲେ। ନା ଅନିତା ଲେଙ୍କା କହିଲେ ଆମ ଗାଁ ମଦନା ନୟନପୁର ଗୋଷ୍ଠୀ ନା ମା ମଙ୍ଗଳା ଗୋଷ୍ଠୀ। ଲତା ବେଉରା ଆମର ପ୍ରେସିଡେଣ୍ଟ ଥିଲା, ଆଉ ଆମେ ପଇସା ଆଦାୟ କରି ଦେଉଥିଲୁ, ଗୋଟେ ବିଶ୍ୱାସରେ ତାକୁ ଦେଉଥିଲୁ। ସିଏ ପଇସା ଇଏ ନ କରି ଆମ ହଡ଼ପ କରି ନେଇଯାଇଛି। ଆମେ ଯେତେବେଳେ ହିସାବ ମାଗିଲୁ, ମିଛରେ କହିଲା ଆମ ଦେହ ଖରାପ କହିକିରି ଭୁବନେଶ୍ୱର ଗାଁରେ ରହିଲା ମାସେ 2 ମାସ। ତାପରେ ଆସିବା ପରେ ଆମେ ହିସାବ ମାଗିଲୁ, ମାଗିବା ପରେ ସିଏ ହଉଠୁ ଦେଲା ନାହିଁ। ତାପରେ ଆମେ ଜାଣିପାରିଲୁ ସେ ପଇସା ଖାଇଛି ବୋଲି, ତାପରେ ହଉଠୁ ସରପଞ୍ଚ ଡକେଇଲୁ। ତାପରେ ସିଏ କହିଲା ଯେ ପଇସା ଦେବି, ସରପଞ୍ଚ କଥା 2 ଫେଲ୍ ହେଲା। ତାପରେ ଆମେ ଥାନାକୁ ଗଲୁ, ଥାନାବାଲା ଲେଖାପଢ଼ା କଲେ କହିଲେ ଦେବି, 2 ଥାନାରେ ବି ଦେଲା ନାହିଁ, କହିଲା ମୁଁ ଦେବି ନାହିଁ, ତମେ ମୋର କ'ଣ କରୁଛ କର। ଏବେ ସିଏ ମିଛ ଏବେ କାଇଁ ଥାନାରେ ପୁଣି ଅଭିଯୋଗ ଦେଇଛି, ପାଟକୁରା ଥାନା। ଆମେ ଦାବି ଚାହୁଁଛୁ ଆମ ପଇସାଟା ମିଳିବ। ମୋ ନାଁ କାଦମ୍ବିନୀ ସ୍ୱାଇଁ, ଗୋଷ୍ଠୀ ମଙ୍ଗଳା ଗୋଷ୍ଠୀ ଆମେ ମା ମଙ୍ଗଳା ଗୋଷ୍ଠୀ କରିଥିଲୁ। ସେ ପ୍ରେସିଡେଣ୍ଟରେ ଯିଏ ହେଇଥିଲେ ଲତା ବେଉରା, ସେ ଆମେ ମାସକୁ ମାସ 100 ଲେଖା ଡିପୋଜିଟ୍ କରିବା ପାଇଁ ଦେଉଥିଲୁ। ସେ 2 ହେଲା ଏମିତି ଡିପୋଜିଟ୍ କରିବ ବୋଲି ସେ ଆମ ଟଙ୍କାକୁ କ'ଣ କରୁଛି, ଜମା ଡିପୋଜିଟ୍ କରେ ନା, ସେ ତା'ର ଖର୍ଚ୍ଚ କରିଦିଏ। ଖର୍ଚ୍ଚ କରିଦେବେ ଆମେ ସେଇ କଥା ତାକୁ କହିଲୁ ଯେ ବହି ଦେଖା, ବହି ଅପଡ଼େଟ୍ କର, ବହି ଦେଖା, ନା ମୁଁ ବହି ଅପଡ଼େଟ୍ କରିବିନି, ଆମକୁ ଦେଖାଇନା ଟୋଟାଲ। ସେ କହିଥିବାରୁ ଆମ ସାଙ୍ଗରେ ଝଗଡ଼ା ଲଗାଏ, ଆମେ ସେଇ ଥାନାରେ ଯାଇକିରି FIR ଦେଇଥିଲୁ। FIR ଦେବାରୁ ସେ କହିଲେ ଯେ ମୁଁ ଦେବି ବୋଲି ଆମେ FIR ଦେଇକିରି ଆସିଥିଲୁ, ଦେଖିଲା ବେଳକୁ ଟଙ୍କାଟା ବି ଦେଉନାହାନ୍ତି। ଆଜି ଯାଇଥିଲୁ FIR ଦେଇକିରି ଆସିଛୁ ପାଟକୁରା ଥାନାରେ, ପୋଲିସ ଏବେ ଆସିଥିଲେ, ଲେଖାଲେଖି କରି ଯାଇଛନ୍ତି। ସିଏ ଏସା କେଉଁଠି ଫେରାର ହୋଇଯାଇଛି, ଘରେ ବି ନାହିଁ। ମିଛରେ କହିଛି ଯେ ତାଙ୍କ ଝିଅ ନାଁରେ ରେପ୍ କେସ୍ରେ ମିଛରେ ପକାଇଛନ୍ତି। ମା ଦେଲାନି ଟଙ୍କା, କିନ୍ତୁ ଆମ ସେ ଗୋଷ୍ଠୀ ମେମ୍ବର ତାଙ୍କ ସ୍ୱାମୀଙ୍କ ନାଁରେ ରେପ୍ କେସ୍ରେ ମିଛରେ ପକାଇଛନ୍ତି। କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ଆମ ନ୍ୟାୟ ଚାହୁଁଛୁ, ଆମ ଟଙ୍କାଟା ଫେରାନ୍ତୁ, ଆମ ତାଙ୍କ ସ୍ୱାମୀଙ୍କ ନାଁରେ ତାଙ୍କ କେସ୍ଟା କିନ୍ତୁ ଉଠିଯାଉ। ଆମେ ମା